এইটা ହେଉଛି ନବମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯେଉଁଟା ହେଉଛି ଶବ୍ଦ ଗଠନ। ଚାଲ ଦେଖିବା ଶବ୍ଦ ଗଠନ କେମିତି ହେଉଛି। ଆମେ ମାନେ ଜାଣିଛୁ ଶବ୍ଦ ମାନେ ହେଉଛି ପ୍ରଥମେ ଜାଣିବା ଶବ୍ଦ କ'ଣ। ଶବ୍ଦ ହେଉଛି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଶବ୍ଦ ଗଠନ କରାଯାଏ। କ'ଣ ଖାଲି ଏତିକି କହିଲେ ଆମେ ତାକୁ ଶବ୍ଦ କହିବା? ନା। ଦେଖନ୍ତୁ, ଉଦାହରଣ ଟ, ଣଠ, ରହଳ, ଅ, କ, ଖ, ଘର, ନଗର, ସରବତ, ଅନବରତ। ଏଇଟା ହେଉଛି ଗୋଟେ ବର୍ଣ୍ଣ। ଏଇଟା ହେଉଛି ଏକ ବା ଏକାଧିକ ବର୍ଣ୍ଣ। ଏଇଟା ବି ଏକ ବା ଏକାଧିକ ବର୍ଣ୍ଣ, ମାନେ ଦୁଇଟା ବର୍ଣ୍ଣରୁ ମିଶ୍ରିତ ହେଉଛି। ତ ଏଗୁଡ଼ା କ'ଣ ଶବ୍ଦ? ଏ ଭିତରୁ କେଉଁଟା ଶବ୍ଦ? ଚାଲ ଦେଖିବା। ଅ, କ, ଖ ଏଇଟା ଗୋଟେ ବର୍ଣ୍ଣ, କିନ୍ତୁ ଅର କିଛି ଅର୍ଥ ଅଛି। ଯେମିତି ଅର ଅର୍ଥ ହେଉଛି ବିଷ୍ଣୁ, କର ଅର୍ଥ ହେଉଛି ମସ୍ତକ ବା ଜଳ, ଖର ଅର୍ଥ ଆକାଶ। ତ ଏହାକୁ ଆମେ ଗୋଟେ ଶବ୍ଦ ବୋଲି କହିପାରିବା। କିନ୍ତୁ ଆଉ ନଗର, ଏଇଟା ବି ଆମେ ଜାଣିଛୁ ଏଇଟା ତିନୋଟି ବର୍ଣ୍ଣର ମିଶ୍ରିତ। ଏଇଟା ବି ଗୋଟେ ଅର୍ଥ ପ୍ରକାଶ କରୁଛି। ଏଇଟା ବି ଅର୍ଥ। କିନ୍ତୁ ଦେଖନ୍ତୁ ଟ ହେଉଛି ଦୁଇଟା ବର୍ଣ୍ଣର ମିଶ୍ରିତ, କିନ୍ତୁ ଟର କିଛି ମାନେ ନାହିଁ, ମାନେ କିଛି ଅର୍ଥ ନାହିଁ। ତ ଏଇଟା ଗୋଟେ ଶବ୍ଦ ହେଇପାରିବ ନାହିଁ। କିନ୍ତୁ ଏଇଟା ସବୁ ଶବ୍ଦ ହେଇପାରିବ। ତ ଶବ୍ଦ କ'ଣ? ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। ଏଇଟା ହେଉଛି ମେନ୍। ଏଇଟା ଶବ୍ଦର ଡେଫିନେସନ୍। ମାନେ ଖାଲି ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହେଇଗଲେ ଶବ୍ଦ ହେବ ନାହିଁ। ସେଇଟା କୌଣସି ଗୋଟେ ଅର୍ଥ ପ୍ରକାଶ କରୁଥିବା ଜରୁରୀ। ତାପରେ ହେଉଛି ଶବ୍ଦର ପ୍ରକାର ଭେଦ। ଚାଲ ଆମେ କିଛି ଦେଇଛି ତାକୁ ପ୍ରଥମେ ପଢ଼ିଦେବା। ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ମାନେ ଭାଷା ହେଉଛି ଗୋଟେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ଏଇଟା ତ ଆମେ ଜାଣିଛୁ। ସେଇଟା ହିନ୍ଦୀ ହଉ, ଓଡ଼ିଆ ହଉ, ଇଂଲିଶ ହଉ, ଯାହା ହେଉଛି ହଉ, କିନ୍ତୁ ଭାଷା ହେଉଛି ଗୋଟେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜି ହେଉଛନ୍ତି ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ମାନେ କହୁଛି ଭାଷା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ, ଭାଷାର କିନ୍ତୁ ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ଶବ୍ଦପୁଞ୍ଜି। ଏହିମାନଙ୍କୁ ନେଇ ସେ ନିଜେ କଳବର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ଗୋଟିଏ ଭାଷାର ଶବ୍ଦଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶି ଯାଇଛନ୍ତି। ଏହି ଧାରାର ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏହି ଧାରାରୁ ବାଦ୍ ଯାଉନାହିଁ। ଅଧିକନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଭେଷଜ ଓ ବୈଦେଶିକ। ଶବ୍ଦ ହେଉଛି ଚାରି ପ୍ରକାର: ତତ୍ସମ, ତଦ୍ଭବ, ଭେଷଜ ଓ ବୈଦେଶିକ।